ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ ଅଟେ। ଗୁରୁଙ୍କ ବିନା ସତ୍ ଜ୍ଞାନ ପ୍ରାପ୍ତି ଅସମ୍ଭବ। ଏହା ତେଣୁ ଯଥାରେ କୁହାଯାଏ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଯିଏ ଆମକୁ ଅନ୍ଧକାରରୁ ଆଣେ, ଯିଏ ଆମକୁ ଅନ୍ଧକାରରୁ ଆଣି ଜ୍ଞାନର ଆଲୋକ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର 5ରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହାରେ ସେପ୍ଟେମ୍ବର 5 ତାମିଲନାଡ଼ୁର ତିରୁତାଣି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ଜନ୍ମଦିନକୁ ଆମେ ମନେ ରଖିବା ପାଇଁ ଗୁରୁ ଦିବସ ପାଳନ କରୁ। ଗୁରୁଙ୍କୁ ଭଗବାନଙ୍କର ଆଖ୍ୟା ଦିଆଯାଏ। ତାହାକୁ ଦେଖି ଅତିବଡ଼ି ଜଗନ୍ନାଥ ଦାସ ସମୁଦ୍ର ଭାଗବତରେ ଲେଖିଛନ୍ତି, ଗୁରୁ ଗୁରୁଙ୍କୁ ନ ମଣି ବନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ ପରିଶେଷରେ ଏତିକି କହୁଛି କି ସମସ୍ତେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ସମ୍ମାନ ଦେବା ଉଚିତ ଏବଂ ଗୁରୁମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ନିଜର ସନ୍ତାନ ଭାବି ତାଙ୍କୁ ଠିକ୍ ପ୍ରଦର୍ଶନ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।